ଗତକାଲି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ଫୋନ୍ ଯୋଗେ ଦଳୀୟ ସମର୍ଥକମାନଙ୍କୁ ସନ୍ଦେଶ ଦେଇଥିଲେ ଯେ ପେଟ୍ରୋଲ ଡିଜେଲ ରେଡି ରଖିଥାଅ, ଡାଇରେକ୍ସନ ଗଲେ ସବୁ ନିଆଁ ମାଡ଼ିଦେବ। ଏହି ଘଟଣାକୁ ଆଧାର କରି ନବରଙ୍ଗପୁର ପୁଲିସ ନିଜ ତରଫରୁ ରୁଜୁ କରିଥିଲା ଏତଲା। ଏତଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। ଆମେ ଅନୁମାନ କରୁଥିଲୁ ଯେ ଦୋଷୀକୁ ସେମାନେ ଧରିପାରିବେ ନାହିଁ, ଦୋଷୀର ଘଣ୍ଟ ଘୋଡ଼ାଇବେ, କିନ୍ତୁ ଯେଉଁମାନେ ଦୋଷୀଙ୍କ ପାଇଁ ଲଢୁଛନ୍ତି ସେମାନଙ୍କୁ ଜେଲରେ ପୁରାଇବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବେ ଏବଂ ଇଏ ପ୍ରମାଣିତ ହେଇସାରିଛି। ଆମ ନାଁରେ ଗୁଡ଼ାଏ ଦଫା ରୁଜୁ କରାଯାଇଛି, କିନ୍ତୁ ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଜରିଆରେ ଯେ କୌଣସି ପ୍ରକାର କ୍ଷତିଗ୍ରସ୍ତ କାହାକୁ କ୍ଷତି ପହଞ୍ଚା ଯାଇନାହିଁ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ସମୟରେ, ଏବଂ କୌଣସି ଧନଜୀବନ ନଷ୍ଟ ହେଇନାହିଁ। ଆମେ କହି ରଖିବାକୁ ଚାହୁଁଛୁ ସରକାରକୁ ଯେ ଆମକୁ ଜେଲରେ ପୁରାଇବାର ଅଛି ପୁରାନ୍ତୁ, ଆମେ ଏଥିରେ ବିଲକୁଲ ବିଚଳିତ ନୁହଁ, କିନ୍ତୁ ସେ ପୀଡିତା ପରିବାରକୁ ନ୍ୟାୟ ଦିଅନ୍ତୁ, ସେ କଥାକୁ ଘଣ୍ଟ ନ ଘୋଡ଼ାନ୍ତୁ। କହିଲେ ଆମେ କ୍ଷତି କରିନାହୁଁ, ଆମକୁ ଜେଲକୁ ନିଅନ୍ତୁ କିନ୍ତୁ ନ୍ୟାୟ ମିଳୁ। ଧୈର୍ଯ୍ୟଚ୍ୟୁତି ଘଟିବାରୁ ମୁଁ ଏପରି କହିଥିଲି, ନ୍ୟାୟ ପାଇଁ କୋର୍ଟର ସାମ୍ନା କରିବି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।